ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଫୁଡ଼୍ ରେସିପିକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନାଇବା, ଯାହାର ନାଁ ହେଉଛି ମସଲା ବରା। ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗେ। ଚାଲନ୍ତୁ, ଏବେ ତାହା ପ୍ରସ୍ତୁତ କରିବା। ତା ପାଇଁ ଫାଷ୍ଟ ଆମେ ବିରି ବଟା, ଚାଉଳ ଗୁଣ୍ଡ, ସୁଜି, ସ୍ୱାଦ ଅନୁସାରେ ଲୁଣ, ତାକୁ ଦେଇକି ଭଲସେ ମିକ୍ସ କରିଦେବା। ମିକ୍ସ କରିକି ଗୋଟେ 15 ମିନିଟ୍ ପାଇଁ ତାକୁ କଭର୍ କରିକି ରଖିଦେବା। ଏବେ ସେଥିରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଥିପାଇଁ କଞ୍ଚା ଲଙ୍କା, ଅଦା, ଜିରା, ରସୁଣ, ତାର ଗୋଟେ ପେଷ୍ଟ ବନେଇଦେବା। ଏବେ ଯେଉଁ ବିରି ବଟାକୁ ଆମେ କଭର୍ କରିକି ରଖିଥିଲେ, ତାକୁ ବାହାର କରିଦେବା। ପୁଣି କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ପେଷ୍ଟ ସେଥିରେ ଦେଇକି ତାକୁ ପୁରା ଭଲସେ ମିକ୍ସ କରିଦେବା। ତା ପାଇଁ ଏବେ ଗୋଟେ ଆଳୁ ମସଲା ବନେଇବା। ହଳଦୀ, ଲୁଣ, ମିଟ୍ ମସଲା ସବୁ ପକାଇକିନା ଗୋଟେ ଆଳୁ ଦମ୍ ଟାଇପ୍ର ତାକୁ ପୁର ଦେବା ପାଇଁ ବନେଇଦେବା। ତାକୁ ସାଇଡ଼୍ରେ ରଖି ଚାଲ ବିରିରେ ଏବେ ଛଡ଼ା ରାଶି ଟିକେ, ଭେସୁଙ୍ଗା ପତ୍ର ଟିକେ, ତାକୁ ଦେଇକିନା ଭଲସେ ପୁରା ମିକ୍ସ କରିଦେବା। ମିକ୍ସ କରିକି ଦେଖିବା ବେଟର୍ ଆମର କଅଁଳ ଅଛି କି ଟାଣ ଅଛି, ଟିକେ ପାଣିରେ ଆମେ ଚେକ୍ କରିବା ତାକୁ। ତାପରେ ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ତ ଫାଷ୍ଟ ବିରି ବଟା ଟିକେ ନେବା, ତା ଉପରେ ଆଳୁ ମସଲା ଟିକେ ଦେଇଦେବା, ତାପରେ ପୁଣି ବିରି ବଟା ଟିକେ ଦେଇଦେବା। ତ ତାକୁ ପୁରା ଭଲସେ ଗୋଲ ବନେଇକି ଗରମ ତେଲରେ ଛାଣିବା। ଏମିତି ଗୋଟେ ଗୋଟେ କରି ସବୁଗୁଡ଼ା ବରାକୁ ସାଇଜ୍ରେ ବନେଇଦେବା। ବନେଇକିନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତ ତାପରେ ଗୋଟେ ଗୋଟେ ବରାକୁ ସବୁଗୁଡ଼ା ଛାଣିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ଗରମ ଗରମ ଆଳୁ ପୁର ଦିଆ ମସଲା ବରା। ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁ। ଘରେ ବନେଇକି ଖାଆନ୍ତୁ ଆପଣମାନେ ବି। କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।